ଚିକିତ୍ସାରେ ଡାକ୍ତରଙ୍କ ଭୟଙ୍କର ତ୍ରୁଟି। ଗୋଡ଼ ଅପରେସନ୍ ପାଇଁ ଆସିଥିବା ରୋଗୀଙ୍କ ମୃତ୍ୟୁ। ଆନାସ୍ଥେସିଆ ଓଭରଡୋସ୍ ଯୋଗୁଁ ମୃତ୍ୟୁ ଅଭିଯୋଗ। ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଯିବାରୁ ଗୁରୁବାର ଦିନ ଝାରସୁଗୁଡ଼ାର ଘରୋଇ ନର୍ସିଂ ହୋମ୍ ସଞ୍ଜୀବନୀକୁ ଚିକିତ୍ସା ପାଇଁ ଆସିଥିଲେ ବେଲପାହାଡ଼ ବଞ୍ଜାରୀ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଭରତ ଚନ୍ଦ୍ର ସାହୁ। ଅସ୍ତ୍ରୋପଚାର ପାଇଁ କହିଥିଲେ ଡାକ୍ତର। ଅପରେସନ୍ ଥିଏଟରକୁ ନେବା ପୂର୍ବରୁ ପ୍ରଥମେ ଭରତଙ୍କୁ ନିଶା ଇଞ୍ଜେକ୍ସନ୍ ଦିଆଗଲା। କିଛି ସମୟ ପାଇଁ ସବୁ ଠିକ୍ ଥିଲା, କିନ୍ତୁ ଅସ୍ତ୍ରୋପଚାର ପୂର୍ବରୁ ଭରତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ବୋଲି କହି ବୁର୍ଲା ରେଫର କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭରତଙ୍କ ମୃତ୍ୟୁ ଖବର ଜାଣିବା ପରେ ହତବାକ ହୋଇଯାଇଛନ୍ତି ପରିବାର। ଏଇଟା ଦେଖନ୍, ଜଷ୍ଟ ଅପରେସନ୍ ଲାଗି ଯିବାର ଆଗରୁ ଗୋଟେ ପେସେଣ୍ଟକେ ତା ଟୋଟାଲ୍ ଟେଷ୍ଟ ନାଇଁ କରିକିରି ମାନେ ଜଷ୍ଟ ଏନେଥେସିଆ ଓଭରଡୋଜ୍ ଦେବାର ଲାଗି ବୋଲି ଏଇଟା ହେଇଛେ ଡେଟ୍ଟା। କାହିଁକି ଗୋଟେ ଜଷ୍ଟ ଜଣେ ଗୋଡ଼ ଭାଙ୍ଗିଯିବା ତ ମରି ନାଇଁ ଯାଏ। ଡକ୍ଟର ବି ଏଇଟା ଭୁଲ କରିଛେ, ଏକଦମ ଆଜି ମୋର ଭାଇ ହେଲା, କାଲି ଆଉ କାହାକେ ନା ହଉ, ଆଉ ଯେ ଏମିତି ଭୁଲ କରିଛେ ତାର ପ୍ରତି ପୁରା କଠୋର ଶାସ୍ତି ହଉ। ସେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ ଥିଲା ଆଜ୍ଞା ମୋର ଭାଇଟା, ଆଉ ଯେହେତୁ ଏମିତି ଆକ୍ସିଡେଣ୍ଟରେ ଡେଡ୍ ହେଇଗଲା, ଗଭର୍ଣ୍ଣମେଣ୍ଟ ହିସାବରେ ଯେମିତି ତାର ଫ୍ୟାସିଲିଟି ପାଇବାର କଥା ପାଉ। ଭରତ ସାହୁ ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଭାବେ କରୋନା ସମୟରେ ଭଲ କାମ କରି ଲୋକଙ୍କ ହୃଦୟ ଜିତିଥିଲେ। ଗତ 31 ତାରିଖରେ ବାଇକ୍ରେ ଯାଉଥିବା ବେଳେ ଗାଡ଼ି ସାମ୍ନାକୁ ଗୋଟିଏ କୁକୁର ଆସିଯିବାରୁ ଦୁର୍ଘଟଣାର ଶିକାର ହୋଇଥିଲେ। ପରିବାର ଲୋକଙ୍କ ଅଭିଯୋଗ, ମାତ୍ରାଧିକ ନିଶା ଇଞ୍ଜେକ୍ସନ୍ ଯୋଗୁଁ ଭରତଙ୍କ ମୃତ୍ୟୁ ହୋଇଛି। ସେପଟେ ନର୍ସିଂ ହୋମ୍ କର୍ତ୍ତୃପକ୍ଷ ଅଭିଯୋଗକୁ ଖଣ୍ଡନ କରିଛନ୍ତି, କହିଛନ୍ତି ହୃଦଘାତରୁ ମୃତ୍ୟୁ ହୋଇଛି। ଡକ୍ଟର ମାନେ କହିବା ନୁହେଁ, ସେ ତାଙ୍କୁ ଜଣାପଡ଼ିଲା କି ବୋଧେ ହେଇପାରେ ତାଙ୍କର ଆଟାକ୍ ଲାଗିଛି, ଆଟାକ୍ ହେଇପାରେ ବୋଲିକିରି ସେ ଡରିଗଲେ କି କାଣା ହେଇଛେ, ଆଟାକ୍ ତାଙ୍କୁ ଲାଗୁଛି ଆସିଛି ବୋଲିକି ତାଙ୍କୁ ECG କରାହେଲା। ECGରେ ତାଙ୍କୁ ଜଣାପଡ଼ିଲା କି ବୋଧେ ତାଙ୍କୁ ଆଟାକ୍ ହେଇଛେ, ତାଙ୍କୁ ନିୟରେଷ୍ଟ ICUକୁ ସଙ୍ଗେ ସଙ୍ଗେ ରେଫର କରାହେଲା। ଘରୋଇ ହସ୍ପିଟାଲରେ ରୋଗୀଙ୍କ ଜୀବନ ସହ ଖେଳ। ବଡ଼ ପ୍ରଶ୍ନ, ଜଣେ ଗୋଡ଼ ଅପରେସନ୍ ପାଇଁ ଆସିଥିବା ରୋଗୀଙ୍କ ମୃତ୍ୟୁ କେମିତି ହେଲା, ହୃଦଘାତ ନା ଆନାସ୍ଥେସିଆର ଓଭରଡୋଜ୍? ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମାମଲାର ଯାଞ୍ଚ କରିବ ତ? ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ୍ ସନ୍ତୋଷ ଦଳାଇଙ୍କ ସହ ସୁରେନ୍ଦ୍ର ବାରିକ ଓ ବୁର୍ଲାରୁ ଜ୍ୟୋତି ନନ୍ଦ, ଅର୍ଗସ୍ ନ୍ୟୁଜ୍।